1,40,00,000 ରିଟେଲର ଅଛନ୍ତି, ବିଭିନ୍ନ ପ୍ରକାରର ଛୋଟ ବ୍ୟବସାୟୀ ଅଛନ୍ତି, ଖୁଦୁରା ବେପାରୀ ଅଛନ୍ତି, ମାନେ ରେଡ଼ି ପଟ୍ରିବାଲାଙ୍କଠୁ ଆରମ୍ଭ କରିକି ଛୋଟ ଛୋଟ ଦୋକାନ ପର୍ଯ୍ୟନ୍ତ ବ୍ୟବସାୟକୁ ଆହୁରି ବଢ଼େଇବା ପାଇଁ ଆଉ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଏ ଭିତରେ ଭାରତ ସରକାରଙ୍କର ସଂସ୍ଥା ଏନ୍ଏସ୍ଡିସି ଗୋଟେ ସ୍କିଲ୍ ଇଣ୍ଡିଆ ଡିଜିଟାଲ ପୋର୍ଟାଲ ଆରମ୍ଭ କରିଛନ୍ତି, ଫ୍ରି ଆପ୍ ଡାଉନଲୋଡ କରିପାରିବେ। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଆପଣ ବି ତାକୁ ଡାଉନଲୋଡ କରନ୍ତୁ। ସେ ଆପ୍ରେ ବିଭିନ୍ନ ପ୍ରକାର କୋର୍ସ କଣ୍ଟେଣ୍ଟ ଅଛି, ଅନଲାଇନ କୋର୍ସ ଶିଖିପାରିବେ, ଭିଡ଼ିଓ ମାଧ୍ୟମରେ ସେ କୋର୍ସକୁ ଶିଖିପାରିବେ, ତା ଭିତରେ ନିଜର ଆସେସମେଣ୍ଟ ବି କରିପାରିବେ, ସାର୍ଟିଫିକେଟ୍ ବି ଗ୍ରହଣ କରିପାରିବେ। ସେହି ଟ୍ରେନିଂ କାରଣରୁ ଏନ୍ଏସ୍ଡିସି, ସ୍କିଲ୍ ଇଣ୍ଡିଆ ଡିଜିଟାଲ ପୋର୍ଟାଲ, କୋକାକୋଲା ଆଉ କୋଡ଼ ଆଇଏମ୍କୁ ଯୋଡ଼ିକି ବ୍ୟବସାୟରେ ଡିଗ୍ରୀ ଦେବା ପର୍ଯ୍ୟନ୍ତ, ସାର୍ଟିଫିକେଟ୍ କୋର୍ସ କରିବା ପର୍ଯ୍ୟନ୍ତ ଏଇଟା ଆରମ୍ଭ କରାଯିବ। ଇଏ ଡିଜିଟାଲ ଲର୍ଣ୍ଣିଂ ପ୍ରକ୍ରିୟାର ଗୋଟିଏ ବହୁତ ବଡ଼ ସୁବିଧା, କାରଣ ଦେଶରେ ପ୍ରଧାନମନ୍ତ୍ରୀ ସୁଶାସନ ପାଇଁ, ସ୍ୱରାଜ୍ୟ ପାଇଁ ଟେକ୍ନୋଲୋଜିକୁ ଉପଯୋଗ କରନ୍ତି, ଏହି ଡିଜିଟାଲ ଇଣ୍ଡିଆ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।